ହ୍ୟାଲୋ ଫ୍ରେଣ୍ଡ ନମସ୍କାର। ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ଆପଣଙ୍କର ମୋବାଇଲ ନେଟ୍ ସରିଗଲା ପରେ ଆପଣ କେମିତି ମୋବାଇଲରେ ଟାଇମ୍ ପାସ୍ କରିବେ କିଭଳି ଭାବରେ। ତ ଆମେ ମୋବାଇଲର ନେଟ୍ ଡାଟା ସରିଗଲା ପରେ ଆମେ ମୋବାଇଲକୁ ବେକାର ଭଳିଆ ଭାବିଥାଉ ଆଉ ସାଇଡ଼ରେ ତାକୁ ରଖିଦେଇଥାଉ, କିନ୍ତୁ ଆମ ମୋବାଇଲର କେବଳ ନେଟ୍ରେ ହିଁ ଟାଇମ୍ ପାସ୍ ନୁହଁ, ଆମେ କିଛି ଗେମ୍ ଖେଳିକି ବି ଆମର ମୋବାଇଲକୁ ଟାଇମ୍ ପାସ୍ କରିପାରିବା, ନିଜର ମାଇଣ୍ଡ ଫ୍ରି କରିପାରିବା। ଆଜି ଆମେ ଖେଳିବା 3 ପତି ଗେମ୍। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆସିଗଲା କଏନ୍ କଲେକ୍ଟ। ଆମ ଦେଇ ଯଦି ଭିଡ଼ିଓ ଦେଖିବାକୁ ହୁଏ ତ 2,05,000 କଏନ୍ ଆସିବ। ଯଦି ଭିଡ଼ିଓ ଦେଖିବାନି ତ ଏଇଟା 68,605 କଏନ୍ ଆସିବ। ତ ଆମେ ଭିଡ଼ିଓ ଦେଖିବାନି, ଏଇଟା 68,000 କଏନ୍ ଏଇଟା କଲେକ୍ଟ କରିନେବା। ତାପରେ ଓକେ କରିଦେବା। ଏ ହେଇଗଲା ଆମର ସ୍କ୍ରିନ୍। ଟୋଟାଲ୍ ମୋର ଅଛି 12,96,000 କଏନ୍। ଏଠୁ ଆମେ ଗେମ୍ ପ୍ଲେ ନା କରିବା। ଓକେ କରିଦେବା। ଆମର 3 ପତି ଷ୍ଟାର୍ଟ ହେଇଗଲା। ଆମର ଶୋ କରିବା କ'ଣ କାର୍ଡ଼ ଆସିଛି। କାର୍ଡ଼ ତ କିଛି ନୁହଁ, ଆମେ ସ୍ଲାଇଡ଼ ଶୋ କରିଦେବା। କାର୍ଡ଼ର ଭ୍ୟାଲୁ କିଛି ନୁହଁ, ସିଙ୍ଗଲ ଏକା ଆସିବାର ଗେମ୍ଟି ମୋର କ୍ଲୋଜ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ତିକା ହଳି ଦହ ଥିବାରୁ ଆର ବଡ଼ ହେଲା, ଆଉ ତିକା ତ ହଳି ଆଉ ଛୋଟ କାର୍ଡ଼ ଥିବାରୁ ଆର ସାନ ହେଲା। ଇଏ ଜିତି ନେଲା। ଏବେ ବି ଫ୍ରେଣ୍ଡ ମୋର ସେଇ ସିଙ୍ଗଲ ରଜା ଆସିବି, କିଛି ଭଲ କାର୍ଡ଼ ନୁହଁ, ଏଥିଲାଗି ମୁଁ ଗେମ୍କୁ ପ୍ୟାକ୍ କରିଦେଉଛି। କେହି ବି ଖେଳିଲେନି, ଏଥିଲାଗି ସେ ଜଣେ ଜିତି ନେଲା। ଏବେ ଦେଖିବା କ'ଣ ଆସିଛି ଆମର କାର୍ଡ଼। ଆସିଛି ଆମର କଲର୍ ଚୁଡ଼ିଆ 3ଟା ଆସିଛି କାର୍ଡ଼। ବର୍ତ୍ତମାନ ଆମେ ଖେଳକୁ ଚାଲୁ ରଖିବା। ଆମେ ଟିକେ ପଢ଼େଇ ଦେବା। ଯେଉଁ ଲୋକ କ୍ଲୋଜ୍ କରିଦେଲେ ତ ଆମେ ଟିକେ ଚାଲ କରିକି ରଖିବା। ତାର ବୋଧେ ଭଲ କାର୍ଡ଼ ଅଛି, ତ ସେ ପଇସା ଅଧିକା ବଢ଼ଉଛି ଶୋ କରିଦେବା। ତାର ରାନୁ ଥିବାରୁ ମୋର କଲର୍ ହାରିଗଲା। ଦେଖନ୍ତୁ ଏମିତି ରାନୁ ବଡ଼, ଫାଷ୍ଟ କାମ୍ପି, ତାପରେ ରାନୁ, ତାପରେ କଲର୍ ଆସିଥାଏ, ତାପରେ ହଳି ଆସିଥାଏ, ତାପରେ ସିଙ୍ଗଲ କାର୍ଡ଼ ଆସିଥାଏ। ତ ବର୍ତ୍ତମାନ ବି ମୋର ସିଙ୍ଗଲ କାର୍ଡ଼ ଅଛି, ତଥାପି ମୁଁ ଚାଲ କରିଛି। ଦେଖାଯାଉ ଏଇଟା ଲସ୍ ହେଉଛି କି ୱିନ୍ ହେଉଛି।
ଏଠି ଚାଲ ରଖିଥିବା ସେମାନେ ଦୁଇ ଲୋକ ବ୍ଲାଇଣ୍ଡ ଖେଳୁଛନ୍ତି। ଜଣେ କ୍ଲୋଜ୍ କରିଦେଲେ ଆଉ ଜଣେ କଣ୍ଟେଷ୍ଟ ହେଲା। ତ ଆମେ ଖେଳକୁ ଶୋ କରିବା। ବର୍ତ୍ତମାନ ମୋର 36,000 ୱିନ୍ ହେଇଗଲା। ଏମିତି ଆପଣ ଏ ଖେଳକୁ ଖେଳିପାରିବେ। तो चलिए सबसे पहले मैं ये पैसा आपको विड्रॉ करके दिखाता हूँ ताकि आपको ये यकीन हो जाए कि कुमार पीयूष आपसे झूठ नहीं बोल रहे। 3 स्टार ଆପଣ ଯଦି ପଇସା ଲଗେଇକି ଖେଳିବାକୁ ଚାହୁଁଥିବେ ତ ଏଇଟା 3 ଷ୍ଟାର ଆର ଅଛି 3 ଲକି ରମି ଅଛି। ଏଇଥିରେ ଆପଣ ପଇସା ଲଗେଇକି ଖେଳିପାରିବେ ଆଉ ଏଇଥିରେ ୱିନ୍ କରିପାରିବେ ବି। ଏଇଥିରେ ମୁଁ ଆକାଉଣ୍ଟ ଏଡ୍ କରିନି ତ ମୋର 10 ଟଙ୍କା ଟ୍ରାଇ ଦେଇଥିଲା ସେ 10 ଟଙ୍କା ବି ମୋର ଖତମ ହେଇଯାଇଛି ତ ମୋର ଗେମ୍ ସେଥିପାଇଁ ଶୋ ହେଉନି। ଏମିତି ଆପଣ ପ୍ଲେ ଷ୍ଟୋରକୁ ଯାଇକରି ନା ଡାଟା ଟିକେ ସ୍ଲୋ ଥିବାରୁ ପ୍ରୋସେସିଂ ସ୍ଲୋ ହେଉଛି। ପ୍ଲେ ଷ୍ଟୋରକୁ ଯିବେ। ସର୍ଚ୍ଚିଂ ଅପସନ୍ ଆସିବ। ତାପରେ ଆପଣ ତିନପତି ଷ୍ଟାର ତିରୁପତି ଗେମ୍ ଏଇଥିରୁ ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଦେଖନ୍ତୁ ମୋର ଏଇଟା ତିରୁପତି ଗୋଲ୍ଡ 3 ଏଇଟା ଇନଷ୍ଟଲ୍ ଅଛି। ଏଇଟା କ୍ଲିକ୍ କରିକିରି ଏଇଟା ଡାଉନଲୋଡ଼ ଏଇଠୁ ମାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏଇଥିରୁ ମୋର ଭିଡ଼ିଓ ବନ୍ଦ କରୁଛି। ଆପଣ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।